ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସରାଜ ପଶ୍ଚିମ ଅଗରବତୀ ଭଗବାନ ଯୋଉଠି ଏସରାଜର ବାସ୍ନା ସେଇଠି। ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଭଦ୍ରକର ଲୋକସଭା ସାଂସଦ ଶ୍ରୀମତୀ ମଞ୍ଜୁଳତା ମଣ୍ଡଳଙ୍କ ପ୍ରୟାସ ଓ ସଫଳତାର ପ୍ରଥମ ବର୍ଷର ପୁସ୍ତକ ଶକ୍ତିର ଶୁଭ ଲୋକାର୍ପଣ ଭଦ୍ରକ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଭଦ୍ରକର ପ୍ରଥମ ମହିଳା ସାଂସଦଙ୍କ ଶକ୍ତି ପ୍ରୟାସ ଓ ସଫଳତାର ପ୍ରଥମ ବର୍ଷରେ ସଂକଳକ ଦେବଦର୍ଶନ ଦାସ, ପ୍ରକାଶକ ପ୍ରଦୀପ ପଣ୍ଡା ଓ ମାନସ ପାଠୀଙ୍କ ଦ୍ୱାରା ଲୋକାର୍ପଣ ହୋଇଥିଲା। ଭଦ୍ରକର ସାଂସଦ ଶ୍ରୀମତୀ ମଞ୍ଜୁଳତା ମଣ୍ଡଳଙ୍କର ଗତ ଏକ ବର୍ଷର କାର୍ଯ୍ୟକାଳ ମଧ୍ୟରେ ତାଙ୍କର ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ତଥା କଲ୍ୟାଣ କାର୍ଯ୍ୟକ୍ରମକୁ ସଫଳ ଭାବରେ କାର୍ଯ୍ୟକାରୀ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଆନନ୍ଦିତ ହୋଇଛନ୍ତି। ମୋର ସାଂସଦ ହେବାର ପ୍ରଥମ ବର୍ଷର ପ୍ରୟାସ ବା ସଫଳତା, ମୁଁ ସମସ୍ତ ମୋର ଭଦ୍ରକ ସଂସଦୀୟ କ୍ଷେତ୍ରରେ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ପାଇ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆସ୍ଥାଭାଜନ ହୋଇ ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଛି। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଆଗାମୀ ଦିନରେ ମଧ୍ୟ ଏହିପରି ବିକାଶ ଓ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଶ୍ରୀମତୀ ମଣ୍ଡଳ ଜନସାଧାରଣଙ୍କର ଆସ୍ଥା ଓ ବିଶ୍ୱାସ ବଜାୟ ରଖିବେ ବୋଲି ସେ ଆଶା ରଖିଛନ୍ତି। ବାବା ଶ୍ରୀଙ୍କର ମହାପ୍ରାଣ ଦିବସ ଏହି ଅବସରରେ ଭଦ୍ରକର ପ୍ରଥମ ମହିଳା ସାଂସଦ ମାନନୀୟ ମଞ୍ଜୁଳତା ମଣ୍ଡଳଙ୍କର ପ୍ରଥମ ବର୍ଷର ସଫଳତା ଏବଂ ଆଗାମୀ ଦିନ ପାଇଁ ପ୍ରୟାସ, ଭଦ୍ରକ ଜିଲ୍ଲା ଏକ ପ୍ରଗତି ଜିଲ୍ଲାରେ ପରିଗଣିତ ହେଉ, ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଏକ ପ୍ରଗତିଶୀଳ ଲୋକସଭା ନିର୍ବାଚନ ମଣ୍ଡଳୀ ପରିଗଣିତ ହେଉ ତାଙ୍କର ଯେଉଁ ପ୍ରୟାସ। ବ୍ୟୁରୋ ରିପୋର୍ଟ, ଲାଇଭ ଓଡ଼ିଶା ନ୍ୟୁଜ। Thank you.